ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ରାଶି ଚକ୍ରର ଧନୁ ସଂକ୍ରାନ୍ତି, ଯାହା ଭଗବାନ ସୂର୍ଯ୍ୟନାରାୟଣଙ୍କ ଦ୍ୱାରା ହୋଇଛି, ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳ ରହିବ ଏବଂ କ'ଣ ପ୍ରତିକାର ରହିବ, ତା ବିଷୟରେ ଜଣାଉଛି ଆପଣମାନଙ୍କୁ। ଯେମିତିକି ଚନ୍ଦ୍ରମା ଯେଉଁ ସ୍ଥାନରେ ବସନ୍ତି, ଯେଉଁ ରାଶିରେ ବସନ୍ତି, ସେଇଟା ଆପଣଙ୍କ ରାଶି ହେଇଥାଏ। ଯେମିତି ମୁଁ ଏବେ ଚନ୍ଦ୍ରମା ମେଷ ସ୍ଥାନରେ ରଖିଛି, ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଗବାନ ସୂର୍ଯ୍ୟନାରାୟଣ ଭାଗ୍ୟ ସ୍ଥାନକୁ ଯାଉଛନ୍ତି, ଧନୁ ଘରେ ପ୍ରବେଶ କରୁଛନ୍ତି, ଯାହା ଧନୁ ସଂକ୍ରାନ୍ତି ଉପରେ ଆପଣ ଜାଣିଛନ୍ତି। ଦେଖିବାର ଅଛି, ଧନୁ ସଂକ୍ରାନ୍ତି ଭଗବାନ ସୂର୍ଯ୍ୟନାରାୟଣ ଭାଗ୍ୟ ସ୍ଥାନରେ ମେଷ ରାଶି ପାଇଁ କ'ଣ କ'ଣ ଫଳ। ତାପରେ ମୁଁ ବୃଷ ରାଶି ପରେ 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 କହି ଚାଲିବି। ଯେମିତିକି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ସ୍ଥାନରେ ରବି ସଞ୍ଚରଣ କଲେ ଭଗବାନ ସୂର୍ଯ୍ୟନାରାୟଣ, କ'ଣ ହୁଏ ନା ଭାଗ୍ୟରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଭଗବାନ ସୂର୍ଯ୍ୟନାରାୟଣଙ୍କ ପୂର୍ଣ୍ଣ ଦୃଷ୍ଟି, ସପ୍ତମ ଦୃଷ୍ଟିରେ ତାଙ୍କୁ ପରାକ୍ରମ ଘରକୁ ଦେଖିବେ, ତୃତୀୟ ଘରକୁ ଦେଖିବେ ଏବଂ ତୃତୀୟ ଘର ପରାକ୍ରମ ଘର ହୋଇଥାଏ, ନିଜର ବାହୁବଳ ହୋଇଥାଏ। ନିଜ ବାହୁବଳରେ ଆପଣ ବହୁତ କିଛି କରିବାକୁ ଚେଷ୍ଟା କରିବେ। ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ଅଗ୍ନିତତ୍ତ୍ୱ ଗ୍ରହ। ତେଣୁ ଅଗ୍ନି ତତ୍ତ୍ୱରେ ଆପଣଙ୍କ ପରାକ୍ରମର ବୃଦ୍ଧି ହେବ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟରେ ଟିକେ ଅବନତି ଦେଖା ଦେଇପାରେ, କିନ୍ତୁ ପିତାଙ୍କର ଉନ୍ନତି ହେବ, ନିଶ୍ଚିନ୍ତ ହେଇପାରେ। ମେଷ ରାଶିର ବ୍ୟକ୍ତିମାନଙ୍କୁ କହି ରଖିବାକୁ ଚାହେଁ, ପିତାଙ୍କ ସମ୍ମାନ କରନ୍ତୁ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ ପ୍ରତ୍ୟେକ ଦିନ, ଟିକେ ସିନ୍ଦୁର ଚନ୍ଦନ ମିଶାଇ ଲାଲ ମନ୍ଦାର ଦେଇ। ଆପଣ ଦେଖିବେ, ଏଇ ଯେଉଁ ସଂକ୍ରାନ୍ତି ଅଛି, 30 ଦିନର ସଂକ୍ରାନ୍ତି, 30 ସଂକ୍ରାନ୍ତିର ଯେଉଁ 30 ଦିନ, ସଂକ୍ରାନ୍ତି ଠାରୁ ଧନୁ ରାଶି ପରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କ ଦିନଟି, ଆପଣଙ୍କ ମାସଟି ବହୁତ ଭଲ ଭାବେ ଯିବ। ଯେହେତୁ ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କ ଘରେ ଭଗବାନ ସୂର୍ଯ୍ୟନାରାୟଣ ମିତ୍ର ଗ୍ରହ ସଞ୍ଚରଣ କରୁଛନ୍ତି। ପିତାଙ୍କୁ ସମ୍ମାନ କରନ୍ତୁ, ଧର୍ମ ପଥରେ ରୁହନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ନିଶ୍ଚିନ୍ତ ଆପଣ ବହୁତ ଆଗକୁ ଯିବେ। ଏବେ ଯିବା ବୃଷ ରାଶି।